ରୋଗୀଙ୍କୁ ସବୁ ସତ୍କାର ପାଇଁ ଖୋଲା ହେଲା ହେଲ୍ପ ଡେସ୍କ। କଟକ କାଳିଆବୁ ଦାସ ଶ୍ମଶାନରେ ଏହି ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ବର୍ତ୍ତମାନ ସତୀ ଚୌରା ଶ୍ମଶାନରେ ଶବ ଦାହ କରାଯାଉଥିବା ବେଳେ କାଳିଆବୁ ଦାସ ଶ୍ମଶାନରେ କୋଭିଡ ରୋଗୀଙ୍କୁ ପୂର୍ବରୁ ଶବ ସତ୍କାର କରାଯାଉଥିଲା, ହେଲେ କୌଣସି କାରଣବଶତଃ ଏହା ବନ୍ଦ ହୋଇଯାଇଥିଲା। ପୁନଃ ଏହି ଶ୍ମଶାନରେ କୋଭିଡ ରୋଗୀମାନଙ୍କର ଶବ ସତ୍କାର କରାଯିବ, ଏଥିପାଇଁ କଟକ ମହାନଗର ନିଗମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଏବଂ ବିଶ୍ୱଜେତା ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ଆଉ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଶବ ସତ୍କାର ବ୍ୟବହୃତ ସାମଗ୍ରୀକୁ ଯୋଗାଇ ଦିଆଯାଉଛି। ଏହାଦ୍ୱାରା କୋଭିଡ ରୋଗୀଙ୍କ ଶବ ସତ୍କାର ପାଇଁ କୌଣସି ଅସୁବିଧା ରହିବ ନାହିଁ ବୋଲି ସଂଯୋଜକ ତଥା ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ଜିଏମ୍ସିର ଏହି ଦୁଇ ଅନୁଷ୍ଠାନକୁ ଦାୟିତ୍ୱ ଦେଇଥିବାରୁ ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଦୁଇ ଅନୁଷ୍ଠାନର କର୍ମକର୍ତ୍ତା। ଯେଉଁମାନେ ମୃତ୍ୟୁବରଣ କରିବେ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପୁରା ଫ୍ରିରେ, ସେ ମାଟି ପାତ୍ରଟି ହଉ ପଇଡ଼ଟି ହଉ ଯାହା ହଉ ସବୁ ଗୁଡ଼ାକ ଯୋଗାଇ ଦିଆଯାଉଛି। ଆମେ ପୁରା ସୁଚାରୁ ରୂପେ ସମ୍ପାଦନ କରିବ। କଟକ ମହାନଗର ତରଫରୁ ଆମେ ଯେଉଁ ସହଯୋଗ ଦିଆଯାଇଛି ଆମେ ତାକୁ ସୁଚାରୁ ରୂପେ ନିଃଶୁଳ୍କ ସେବା ଆମେ ଦେବୁ। ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ଓଡ଼ିଶା ମୋ ପରିବାର କ୍ୟାମ୍ପରୁ ଯେଉଁ ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ସାହାଯ୍ୟ ପାଇକି ଆମେ ଏତେ ବାଟ ଆଗେଇ ଯାଇଛୁ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସବଳ ରାମନାୟକଙ୍କ ରିପୋର୍ଟ କାମ୍ୟାବ ଟିଭି।